ସେତେବେଳେ ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରିକି ଚଳୁଥିଲେ, ଯେଉଁମାନଙ୍କର କମ୍ପ୍ଲିଟଲି ଲାଇଭଲିହୁଡ଼ ଚାଲିଯାଇଛି, ସେମାନଙ୍କ ପାଇଁ ଦୁଇ ମୁଠା ଆହାର ଯୋଗାଇଦେବା ଏଇଟା ସବୁଠୁ ଗୋଟେ ବଡ଼ ମାନେ ଆବଶ୍ୟକତା ପୂରଣ କରିବ ଏବଂ ଏଇଟା ଗୋଟେ ଜରୁରୀ ଆବଶ୍ୟକତା ମଧ୍ୟ। ମୁଁ ନାରାୟଣ ସେବା ସଂସ୍ଥା ଉଦୟପୁର ରାଜସ୍ଥାନ ନିକଟରେ କୃତଜ୍ଞ କି ସେମାନେ ଏଭଳି ଦୁର୍ଦ୍ଦିନରେ ମୋର ଅନୁରୋଧ ରକ୍ଷା କରି ଅଲ୍ ଦ ୱେ ଏଠି ଓଡ଼ିଶା ଆସୋସିଏସନ୍ ଫର୍ ଦ ବ୍ଲାଇଣ୍ଡକୁ ଆସିଛନ୍ତି ଏବଂ ଗରିବରୁ ଗରିବ ଯେଉଁମାନେ ଅତି ଗରିବ ଦୃଷ୍ଟିବାଧିତ ବ୍ୟକ୍ତି ସେଭଳି 106 ଜଣ ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ପରିବାରଙ୍କୁ ସେମାନେ ଏକ ମାସର ରେସନ୍ ସହାୟତା ଯୋଗାଇ ଦେଉଛନ୍ତି। ମେରା ନାମ ଲାଲ ସିଂ ବାଟି, ମେ ନାରାୟଣ ସେବା ସଂସ୍ଥାନ ଉଦୟପୁର ରାଜସ୍ଥାନ ସେ ହେମ। କରୋନା କାଲ ମେ ଲୋକଙ୍କ କୋ ବହୁତ ତକଲିଫ ହୋଇ ଯୋ ବେରୋଜଗାର ହୋ ଗଏ ହେଁ, ଯେନକି ଅପନି ରୋଜି ରୋଟି ଖୋ ବୈଠେ ହେଁ ଔର ଏସେ ଦିନହୀନ ଦୁଃଖୀ ପରିବାରଙ୍କ କେ ଲିଏ ନାରାୟଣ ସେବା ସଂସ୍ଥାନ ନେ 50,000 ପରିବାରଙ୍କ କା ଏକ ଲକ୍ଷ୍ୟ ଲିଆ ଥା କି ଇନ ତକ ହମ ରୋଜି ରୋଟି ଉନକା ଭରପେଟ ଭୋଜନ ତକ ପହଞ୍ଚାଏ ଔର ହମାରା ପ୍ରୟାସ ହେଁ କି 50,000 କା ଟାର୍ଗେଟ ହମାରା ପୁରା ହୁଆ। ଫିର ଭି ଅନବରତ ତବ ତକ ସେବା କରତେ ରହେଙ୍ଗେ ଜବ ତକ ୟେ ଲୋକ ରୋଜି ରୋଟି କମାନେ ଲାଇକ ନହିଁ ହୋ ଯାଏ। ନାରାୟଣ ସେବା ସଂସ୍ଥାନ 23 ଅକ୍ଟୋବର 1985 ସେ ଦିନ ଦୁଃଖିଓ କି ସହାୟତା କରତା ରହା। ଏକ ଏକ ମୁଠି ଆଟେ ସେ ଇ ସଂସ୍ଥାନ କି ଶୁଭାରମ୍ଭ ହୋଇ ଯେଉଁ ହସ୍ପିଟାଲ କେ ବାହାର ବୈଠନେ ବାଲେ ଲୋକଙ୍କୁ ହମ ନିଃଶୁଳ୍କ ଭୋଜନ ଉପଲବ୍ଧ କରାତେ ଥେ। ଫିର ଅସହାୟତା ଶିବିର ଜୈସେ କମ୍ବଲ ବିତରଣ ହେ, ଅନ୍ନ ବିତରଣ ହେ, ୟେ କାର୍ଯ୍ୟକ୍ରମ କରତେ କରତେ ନାରାୟଣ ସେବା ସଂସ୍ଥାନ ନେ ଏକ 1995 ମେ ଏକ ଚନ୍ଦ୍ରରାଜ ସାମନ୍ତରାଜ ଲୋଡ଼ୋ ପୋଲିଓ ହସ୍ପିଟାଲ କେ ନାମ ସେ ଉସକା ଉଦ୍ଘାଟନ ହୁଆ। ତବ ସେ ନାରାୟଣ ସେବା ସଂସ୍ଥାନ ନିୟମିତ ପୋଲିଓ ବିକଲାଙ୍ଗ ବଚ୍ଚୋ କି ସେବା କରତେ କରତେ କରିବନ 3.5 ଲକ୍ଷ ସେ ଉପର ସଫଲ ଅପରେସନ କିଏ ହେଁ ଔର ଇସକେ ଅଲାବା ନାରାୟଣ ସେବା ସଂସ୍ଥାନ ଉନ୍ ବଚ୍ଚୋ କା ଅପରେସନ ହି ନି ଅପିତୁ ଉନକେ ସ୍ୱରୋଜଗାର କେ ଅବସର ଭି ପ୍ରଦାନ କରତି ହେଁ। ସାର୍ ପିଛଲେ ନେକ୍ସଟ ମନ୍ଥ ହମନେ 75 ଲୋକଙ୍କୁ ଦିଆ ଥା, ଅବ 108 ଲୋକଙ୍କୁ ଦେ ରହେ ହେଁ ଔର ହମାରା ପ୍ରୟାସ ରହେଗା କି ଜ୍ୟାଦା ଜ୍ୟାଦା ଲୋକ ଇସମେ ଲାଭାନ୍ୱିତ ରହେ ଔର ୟା ହମାରା ଇସକେ ସାଥ ସାଥ ଦୁସରା ଭି ହେଁ କି ୟା ସେ ଯୋ ପୋଲିଓ ବିକଲାଙ୍ଗ ବଚ୍ଚେ ହେଁ, ସେରିବଲ ପଲ୍ସି କେ ବଚ୍ଚେ ହେଁ ୟା ମେଣ୍ଟାଲ ରିଟାର୍ଡେଡ଼ ବଚ୍ଚେ ହେଁ, ଏସେ ବଚ୍ଚୋଁ କା ହମ ଉଦୟପୁର ଭିଜ୍ୱାଏଁ ଔର ଉନକା ଅପରେସନ କରା କର ଉନକୋ ହାତ ଉପର ଚଲାନେ କା ହମ ପ୍ରୟାସ କରେଙ୍ଗେ। ନାରାୟଣ ସେବା ସଂସ୍ଥାନ ଅପରେସନ ଫ୍ରି କରତି ହେଁ, ଦବାଇ ରୋଟି ଖାନା ସବ ନିଃଶୁଳ୍କ ପ୍ରଦାନ କରତି ହେଁ, ଆର୍ଟିଫିସିଆଲ ଲିମ୍ସ ବଗେରା ଟୋଟାଲି ଫ୍ରି ଅଫ କଷ୍ଟ ଦେତି ହେଁ ଔର ଏଣ୍ଡ ଏଣ୍ଡ ଏମ୍ପ୍ଲାଇଜେସ ଉନକୋ ଅପରେସନ କେ ଦରମିଆନ ଜେସେ ହ୍ୱିଲ ଚେୟାର ହେ, ବେସା କି ହେ, କେଲିପର୍ସ କି ଆବଶ୍ୟକତା ଦେତି ହେଁ, ତ ନାରାୟଣ ସେବା ସଂସ୍ଥାନ ନିଃଶୁଳ୍କ ଦେତି ହେଁ। ଇସି କେ ସାଥ ସାଥ ଭୋକେସନାଲ ଟ୍ରେନିଂ ଭି ଦେତି ହେଁ, ଜେସେ ଟିଭି ଭିସିଆର ହେ, କମ୍ପ୍ୟୁଟର ପ୍ରଶିକ୍ଷଣ ହେ, ଲେବର ଏଣ୍ଡ ଆର୍ଟ କା କାର୍ଯ୍ୟକ୍ରମ ହେ, ଏସେ ଉନକୋ ଶିଖା କର ସ୍ୱରୋଜଗାର କେ ଲାଇକ ବନାତି ହେଁ, ତାକି ଓ ବଚ୍ଚେ କିସି କେ ଉପର ଆଶ୍ରିତ ନହିଁ ରହେ। ପେସେ ସାର୍ ହମ ପୁରେ ଭାରତବର୍ଷ ସେ ପୁରେ ବିଶ୍ୱ ସେ ହମ ଦାନଦାତାଓଁ ସେ ଅପିଲ କରତେ ହେଁ ଔର ଉନସେ ଚନ୍ଦା ଇକଠା କରକେ ୟେ ସାରା କାମ କରତେ ହେଁ। ନାରାୟଣ ସେବା ସଂସ୍ଥାନ ମେ 1100 ବେଡ୍ କା ହସ୍ପିଟାଲ ହେ, ପ୍ରତିଦିନ 4-5 ହଜାର ଲୋକଙ୍କ କା ଏକ ଟାଇମ୍ କା ଭୋଜନ ବନତା ହେ ଔର ଯୋ ଲୋକ ବଚ୍ଚେ ଅପନେ ପେରୋ ପର ଖଡ଼େ ହୋ ଗଏ ହେଁ ଔର କମାନେ କେ ଲାୟକ ଭି ବନ ଗଏ ଉନ ବଚ୍ଚୋ କା ନାରାୟଣ ସେବା ସଂସ୍ଥାନ ହର ମହିନେ ମେ ଏକ ଦିବ୍ୟାଙ୍ଗ ବିବାହ କା ଆୟୋଜନ କରତି ହେଁ, ତାକି ଉନକା ଶାଦୀ ଭି ଆରାମ ସେ ହୋ ଯାଏ। तो नारायण सेवा संस्थान नहीं सर, उड़ीसा में नहीं, अभी उदयपुर में, दिल्ली में हम सब जगह करा रहे हैं। इतने दूर हम आ पा रहे हैं, अगर यहाँ का कोई जोड़ा है तो हम निःशुल्क उनकी शादी भी कराएंगे और दानदाताओं के माध्यम से उनको आर्थिक सहयोग भी हम प्रदान करते हैं।